ତଳେ ବି କଣ ଲେଖା ଅଛି ପୁରା ବାଟଟା ସାରା ପୁରା ଏମିତିକା ଦୃଶ୍ୟ ସକାଳେ ଆସିଥିଲୁ ଆକ୍ସିଡେଣ୍ଟ ନାଇଁ ହେଇଥିଲା ଏଇଠି ଗାଈଟା ଅଟକିଥିଲା ଆପଣମାନେ ନିହାତି ଦେଖିଥିବେ ତ ସେଇଟା ଏବେ ଜଷ୍ଟ ଏଇଟା ଆସିଲା ବେଳେ ଫେରିଲା ବେଳେ ଆକ୍ସିଡେଣ୍ଟ ହେଇଛି ଗାଇଜ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଆନଦର ଭିଡ଼ିଓ ଆଇ ହେବ ସମସ୍ତେ ବଢ଼ିଆ ଥିବେ ଆମେ ପୁରା ବିନ୍ଦା ଝାକାଶ ଗାଈ ଯେଉଁଥିରେ କି ଆଜି ଆମେ କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁଟା କି ଆମର ପାର୍ଟ ୱାନ୍ ପାର୍ଟ ଟୁ ଦେଇକି ସାରିଥିବେ ନା ଯେଉଁଟା ଆମର ପାର୍ଟ ୱାନ୍ ଥିଲା ଆମର କେଉଁଝର ଘାଟି ଯେଉଁଟା ପାର୍ଟ ଟୁ ଅଛି ଆମର ମା ଘଟଗାଁ ତ ଆପଣମାନେ ଦେଖିନେ ହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି ଦେଖିନେବେ ଏବେ ଯେଉଁଟା ଦେଖିବାକୁ ଯାଉଛେ ଆମେ ଗୋଟିଏ କେଉଁଝରରେ ଯେଉଁଟାକି ବଡ଼ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଟି ଅଛି ସେଇଟା ଦେଖିବା ଆଉ ଯେଉଁଟା ନେକ୍ସଟ ତାପରେ କେଉଁଟା ଦେଖିବା ନା ଆମର ଯେଉଁ ସାନଘାଗରା ସାନଘାଗରା ସାନଘାଗରେ ଆମର ତାରିଣୀ ଟ୍ରିପ୍ସ ବନ୍ଦ ତ ଭାଇ ନ୍ୟୁ ବ୍ଲଗର ଯେହେତୁ ଆମକୁ ଏତେ କିଛି ଜଣା ନାହିଁ ତ ଯେଉଁଠି ଭୁଲ ଭାଲ ରହୁଥିବ ଟିକେ ଦୁଇ ପୂର୍ବ ମାଫ କରିଥିବେ ତ ନ୍ୟୁ ଭ୍ୟୁଜର ହେଇଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓକୁ ତ ଭାଇ ଯୋଉଟା କି ଆପଣମାନେ ସେ କଲେଜଟା ଯୋଉ ଘଟଗାଁରୁ ଆସିଲା ବେଳେ କଲେଜ ଛକଟା ଅଛି କଲେଜ ଛକ କିଛି କ୍ରସ କଲା ଆକୁ ମାନେ ରିଟର୍ନ ହେଲା ବେଳେ ଏବେ ତ ଏଇଠି ଗୋଟେ ହୋଟେଲ ଅଛି ସେଇଠି ଆମେ ସକାଳୁ ଭାଇ କିଛି ଖାଇଲୁ ଯେହେତୁ ଭୋକ କରୁଛି ଏହାକୁ ଦିବା ଯିବ ମଜା ନାଇ ଆ ରହା ହେ ସେଇଟା ଫେରିଲା ବେଳେ ସେଇଟା ଦେଖିପାରୁଥିବେ ଅଟୋ ତିନିଟା ଯାଉଛନ୍ତି ବାଟି ମାନେ ବୋଥିଆଡ କେଉଁଝର ଡିଷ୍ଟ୍ରିକ୍ଟରେ ଅଟୋ ଭାଇ ମରୁଭୂମିରେ ଅଟୋ ଦେଖିବାକୁ ମିଳେ କିନ୍ତୁ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ ଆଉ ଦେଶୀ ମରୁଭୂମିରେ ଅଟୋ ଆଉ ଚାଲନ୍ତୁ ଆପଣ close till I get up, time is barely on our side, I don't wanna waste what's left. So, ita dekhi parthebe, ee du ame right side jiba. Ita dekhi parthebe, ita dekhi parthebe. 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 ହିମାଞ୍ଚଳ ହଉ ଏ ଟିପୁ ଏଇଠି ଯେନ୍ ହେ ସାଗର ଗୁଟିର ଫିଲ୍ମଟା ଯେନ୍ ସୁଟିଂ ହେଇଥିଲା ହୋ ସେ ଭାଇକୁ ପଚାରିଦେଲୁ ସେ ଭାଇ ରାସ୍ତା ଦେଖିଲ ଦେଖିପାରୁଥିବ ସେ ଭାଇକୁ ଏଠୁ ପଚାରିଦେଲା ବୋଲି ସେ ଭାଇ ବିନା କହୁ ଦେଖେଇ ଦେବି ବହୁତ ବହୁତ ଧନ୍ୟବାଦ ସେ ଭାଇକୁ ଅଲରେଡ଼ି ଭାଇ ଭାଇ ରୁଟ୍ରେ ଦେଖେଇଲେ ସେଠି ଦିଦି ଜଣକୁ ପଚାରିଦେଉଥିଲା ସେ ଦିଦି ଜଣ ପଚାର କହିଦେଉଥିଲା ସିଧା ରୁଟ୍ଟା ଥିଲା ତ ସିଧା ରୁଟ୍ରେ ଯିବା କଥା ତମେ ଏଇ ବାଟେ କାହିଁ ଆସୁଥିଲ ଏଇଟା
रहा नहीं जाता, तड़प ही ऐसी है ना, ऐसे में बड़ा सख्त लौंडा हूँ। ସାନଘାଗରା ଯୋଉଟା ଇଏ ଆଗରୁ ଟ୍ରେଲରଟା ଦେଖିଥିଲେ ଭାଇ ମାନେ ପିକ୍ଚରଟା ଦେଖେଇବା ଯେହେତୁ ଭାଇ ଦେଖିପାରୁଥିବେ ଭିଡିଓ ପୁରା ଧୁମାଧୁମରେ ଦେଖିପାରୁଥିବେ ଗାଡି ପୁରା ଲାଗି ସାନଘାଗରା ପହଞ୍ଚିଗଲୁ ଭାଇ ସେଇଟା ଆମର ପିଲାମାନେ ଅଲରେଡି ଯାଉଛନ୍ ଆମେ ପଛେ ପଛେ ଯିବା ଆଉ ତ ସେଇଟା ଦେଖିପାରୁଥିବେ ଲୋକର ଗହଳି ଯୋଉଟାକି ଟାଇମ ହେଲା ଆମର 3:47 ଚାର ବାଜିବାକୁ ଯାଉଛି ଆଉ ସେଇଠି ଟିକେଟ କାଟିବାକୁ ପଡିବ ସେଇଠି ଯିବା ଟିକେଟ କାଟିଦେବା ଆଉ 4 ଟିକେଟ ଆମର ଭାଇ 4 ଟିକେଟ ପାର୍ଟନର ଦେଖ ତ କେତେ ଟଙ୍କା ଗୋଟେ କୁହ 15 ଗୋଟେ ଟିକେଟକୁ ଭାଇ ଦେଖିପାରୁଥିବେ 15 ଆମେ 4 ଚାରି ଜଣ ଆସୁଛୁ 4 ଟିକେଟ 60 ଟଙ୍କା ସେଇଠି ଆମର ଟିକେଟ ଚେକିଂ ଚାଲିଛି ଆମର ଭାଇ ବନ୍ଧୁ ମାନେ ରହିଲେ ଏଠି ଦେଖିପାରୁଥିବେ ଗହଳି କେମିତିକା ଆମ ପିଲାର ସବୁ ହେଲମେଟ ଲଗେଇ ଦେଇଛ ଚିହ୍ନି ପାରବେନି ସେଇଟା ଆପଣ ମାନେ ଉପରୁ ଦେଖିଥିଲେ ରାସ୍ତାରୁ ଏବେ ଆପଣଙ୍କୁ ପୁରା ଡାଇରେକ୍ଟ ଅନ୍ ଦ ସ୍ପଟ ଯେନ୍ଟାକି ପାର୍ଶ୍ୱରୁ ଦେଖାଯିବ ଭଲ ଲାଗୁଥିଲେ ଲାଇକ୍ ଟିକେ ମାରିଦେଉଥିବେ ଗାଇସ୍ ବୋଟିଂ ଚାଲିଛି ବୋଟିଂ କରିକି ଆପଣମାନେ ଆଗକୁ ଯିବେ ଆଗରେ ଆଗରେ ଯୋଉଟାକି ଅଛି ଆମର ୱାଟରଫଲଟି ପିକନିକ୍ ସ୍ପଟ ଜାଗାଟି ସେଇଠି ବହୁତ ଏନ୍ଜୟ ଚାଲିଛି ବୋଟିଂରେ ଆମର ପିଲାମାନେ ଯିବାର ବ୍ୟସ୍ତ ଯିବା
किसी दूर ऊपर को उठी गला उठिए ड्रागन टी देख पारे जोटा कि टेन्ट बना मानने पथर ना सीमेंट बना है आमर भाई बंधु मैंने आग को मड़गले आम भी जीवा कि नुआ देखा आईटे देख पारे गोटे बाघ अच्छी जोटा कि पथर रे सीमेंट तैयारी सीटे भी फटो लगे भालू से भालूटा अधा भांगी जाइए भाई আমার পার্টনার মানে থাকি যাই আমার ভাই বন্ধু মানে এটা দেখি পারছে ভিড় লোক গহলি যায় দেখি পারছে ওয়াটারফল পাখে পিকনিক স্পট যেটাকি আপনার মানে এটি আসলে পিকনিক স্পট করবে ইয়ে কিছু লা আমার সানাঘাগার ভিউ এন্ড লোকেশন তো ভাই ও ভৌণী আজির ব্লগটি আপনার ভাল লাগিথিব ভাল লাগিলে দিল ভরা প্যার সে লাইক টিকে করবে শেয়ার টিকে করবে কমেন্ট টিকে করবে আর যদি আপনার মানে নিউ ভিউজর হইতে এমতি ভিডিও দেখিবা পাই চাহুচন তো সেই যে রেড এবে তো রেড কলর দৌনি গাই এবে হোয়াইট কলর দৌছি যেটা কি সাবস্ক্রাইব বটন সেইটা ক্লিক করিকি অর অল করে দেবে যে সর্বপ্রথম আজ আউ এক নয় ব্লগ রে ভিডিও রে দেখা হবা রইলু নমস্কার।